ପବିତ୍ର ଶ୍ରାବଣ ମାସ ନ ହେବା ପୂର୍ବରୁ ଆମାଜନ ଜଙ୍ଗଲ ଭିତରେ ବିଦେଶୀ ଖାସି ମୁଣ୍ଡ ଭୋଜିଟେ କରିବା ପାଇଁ ଡିକ୍ଲେୟାର ଦେଇ ଦେଇଥିଲେ। ସେଥିଲାଗି ମୋ ବସରେ ବସି ନିଆଳି ଯାଇ ଖାସି ହେଡ୍, ମତଲବ ଛେଳି ମୁଣ୍ଡକୁ ନେଇ ଆମାଜନ ଜଙ୍ଗଲକୁ ମାଡ଼ି ଦେଇଥିଲେ। ଆଉ ତାପରେ ପ୍ରଥମେ ଯାଇ ପିଆଜକୁ କୁଟ କୁଟ କରି କାଟି, ଜାଳିବା ପାଇଁ ଜାଳ ନଥିବାରୁ ଯଦି ଶାଗ ଗଛ ଜାଳି ତା ଡାଳକୁ ଭାଙ୍ଗିକି ନେଇ ଆସିଥିଲେ। ଆଳୁକୁ ଏବେ କୁଟ କୁଟ, ଟମାଟୋକୁ ଟୁନ ଟୁନ, ଆଉ ଯାହା ଫଳ ପରିବା ଥିଲା ସବୁ ଏକା ସାଥେ କଟ୍ କରି, ତାପରେ କଟାଳି ଖାସି ମୁଣ୍ଡରେ ଥୋଡା ସା ଲୁଣ ହଳଦୀ ଛିଞ୍ଚି ସିଝେଇବା ପାଇଁ ଚୁଲି ଉପରେ ବସେଇ ଦେଇଥିଲେ। ଏବେ ସେ ବଡ କରେଇରେ ଚିକନି ଡିଜେଲ ଅଏଲକୁ ନେଇ ଢାଳି 9 ବର୍ଷ ପରେ ହଠାତ୍ ଆକାଶରୁ ଏମିତି ଜିଆନାଡ ବର୍ଷା କାଛି, ଗରମ କରେଇରେ ନ ପଡିବା ପାଇଁ ଗାମୁଛାକୁ ଧରି ଠିଆ ହୋଇଥିଲେ। ତାପରେ ସେଇ କଟ୍ ପିଆଜକୁ ନେଇ ତେଲକୁ ଗୋଟି ଗୋଟି କରି ପେଲି ଦେଇଥିଲେ। ବାବୁ ବରଯାତ୍ରୀ ବୁଲି ଆସିବା ପରେ ଥୋଡା ସା ଦୁର୍ବଳ ଦେଖାଯାଏ, ସେଥିଲାଗି ନମ୍ବର ୱାନ୍ ମିକ୍ସ କରି ଗରମ ମସଲା ଛିଞ୍ଚି ଗୋଟେ ପିଇ ଦେଇଥିଲେ। ଯେତେ ମସଲା ମସଲା ଆଣିଥିଲୁ ସବୁ ମନ ଇଚ୍ଛା ପକେଇ ମିତା ଘଣ୍ଟା ଘଣ୍ଟି କାରି ଦେଇଥିଲେ। ଭାଇ, କଣ ଏମିତି ଦେଖାଯାଇଥିଲା? ପଛ ପିଠି ଗଲେ ମୁଁ ଖାଲି ପାଇଖାନାକୁ ଦୌଡ଼ି। ଏବେ ସେ ପାଟଳି ଖାସି କଟା ମୁଣ୍ଡକୁ ନେଇ ପକେଇ ଦେଇଥିଲେ। ସେଥିରେ ପୁରାପୁରି ଡଜନ ଖଣ୍ଡେ ପାଣି ଦେଇ 90 ଘଣ୍ଟା ପରେ ଆମ କରେଇ ଭିତରେ ଥିବା ଭୋକକୁ ଓହ୍ଲେଇ। ଭିଡିଓ ଭଲ ଲାଗିବ, ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।